ପାଠ ପଢଉଛନ୍ତି, ବୁଝିପାରୁଛନ୍ତି ନା? କିନ୍ତୁ କ୍ଲାସରେ ଯାଇକିରି ପଚାରିବେ ନା କୋଉ ପିଲାକୁ ଗୋଟେ ଯେ ତୁ କ'ଣ ହବୁ, ସେ କେବେ କହିବ କି ମାଷ୍ଟର ହବୁ ବୋଲି? କଦାପି ନୁହଁ। ମାଷ୍ଟର ଲାଇଫଟା ମାନେ ବହୁତ କ୍ରିଟିକାଲ ଲାଇଫ। ଆପଣ କ୍ଲାସକୁ ଯାଆନ୍ତୁ, ତାକୁ କହିବେ, "ବାବୁ, ତୁ କ'ଣ ହବୁ ତୋ ଭବିଷ୍ୟତରେ? ତୁ ପାଠ ପଢୁଛୁ, ତୁ କ'ଣ ଭବିଷ୍ୟତରେ ହବୁ?" ସେ ନିହାତି କହିବ, ଡକ୍ଟର ହେବି, ଇଞ୍ଜିନିୟର ହେବି, ରାଇଟର ହେବି, ବୈଜ୍ଞାନିକ ହେବି। କିନ୍ତୁ କେବେ କହିବ କି ଯେ ନାଇଁ, ମୁଁ ଆଜ୍ଞା ମାଷ୍ଟର ହେବି ବୋଲି? କଦାପି ନୁହଁ। ତ ଆମେମାନେ କେତେ ମାନେ କଷ୍ଟ ସହିକି ସବୁ ଡ୍ୟୁଟି କରୁଛେ। ଆମ ଲାଇଫଟା ପୁରା ମାନେ ବିଜି ଲାଇଫ, ସକାଳୁ ସଞ୍ଜ ବିଜି ଲାଇଫ। ପୁଣି ସରକାରଙ୍କର ଯେତେବେଳେ ଦଉଛନ୍ତି ଏକ୍ସଟ୍ରା ମାନେ କାମ ଆମକୁ ଦଉଛନ୍ତି, ତାହା ବି ଆମେ କରୁଛେ। ତ ତେଣୁକରି ପିଲାମାନଙ୍କୁ ସବୁବେଳେ କହିବେ ଯେ ଜଣେ ଶିକ୍ଷକ ସେ କେତେ ପ୍ରକାର ଲୋକ ତିଆରି କରୁଛି। ଜଣେ ଶିକ୍ଷକ ତାମାନେ ସିଏ ମାନେ କ'ଣ, ମାନେ କାରଖାନା, କାରଖାନାର ମାଲିକ। ଏଇ କାରଖାନାରେ ଆମେ ତିଆରି କାରଖାନା। ମଣିଷ ତିଆରି କାରଖାନାର ସେ ହେଲେ ମାଲିକ। ସେ ଯେତିକି ସେ କାରଖାନାରେ ଲୋକ ରହୁଛନ୍ତି, ସମସ୍ତଙ୍କୁ ସେ ମଣିଷ ତିଆରି ତିଆରି କରୁଛନ୍ତି। କାହାକୁ ଡକ୍ଟର କରୁଛନ୍ତି, କାହାକୁ ଇଞ୍ଜିନିୟର କରୁଛନ୍ତି, କାହାକୁ ରାଇଟର କରୁଛନ୍ତି, କାହାକୁ ପୋଲିସ ବି କରୁଛନ୍ତି। ବିଭିନ୍ନ ପ୍ରକାର ସମାଜରେ ଯେତିକି ଚାକିରି ଅଛି, ସବୁ ପିଲାମାନେ ସେଇ ଚାକିରି କରିବାକୁ ଚାହୁଁଛନ୍ତି। କିନ୍ତୁ କେହି କେବେ କହିବେନି ଯେ ଆମେ ମାଷ୍ଟର ହବୁ ବୋଲି। ତ ମାଷ୍ଟର ଲାଇନରେ ବି ଆପଣମାନେ ପିଲାମାନଙ୍କୁ ସବୁବେଳେ ଶିକ୍ଷା ଦିଅନ୍ତୁ ଯେ ତମେ ନିଜେ ମଣିଷ ହୁଅ, ତମେ ଆଉ 100ଟା ପିଲାଙ୍କୁ ମଣିଷ କର। ହେଲା? ଆଜ୍ଞା। ହଉ, ଠିକ ଅଛି, ଆପଣମାନେ ଆସନ୍ତୁ। ନମସ୍କାର। ନମସ୍କାର।